ଲଘୁଚାପ ଜନିତ ବର୍ଷାରେ ଯେଉଁ ପ୍ରଥମ ବନ୍ୟା ଜଳ ଆସେ ସେ ବନ୍ୟା ଜଳରେ ସାଲେପୁର ବ୍ଲକର ଏକର ଏକର ଚାଷ ଜମି ଯେଉଁମାନେ ଫସଲ କରିକି ଯାଏ ଯିଏ ଜୀବିକା ନିର୍ବାହ କରନ୍ତି ତାଙ୍କର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, କାରଣ ପାଣି ବୁଡ଼ିରେ ବୁଡ଼ିକିନି ନଷ୍ଟ ହୋଇଛି। ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି ସାଲେପୁର ବ୍ଲକର ପାଟପୁର କୁହନ୍ତୁ, ଆତଡ଼ା କୁହନ୍ତୁ, କାଠାଗାର କୁହନ୍ତୁ, ଏସବୁ ଅଞ୍ଚଳରେ ଯେଉଁମାନଙ୍କର ଜୀବିକା ଜୀବନ ଦୁଇଟାକ ନଷ୍ଟ ହୋଇଯାଇଛି। ଆସନ୍ତୁ ଆମେ ସିଧାସିଧି ପଚାରିବା କ'ଣ ପାଇଁକି ଏମିତି ଘଟୁଛି, ପ୍ରତି ବର୍ଷ ଚିରାଚିରିତ ଢଙ୍ଗରେ ସବୁ ବର୍ଷ ଏଇଭଳି ଘଟୁଛି। ଆଜ୍ଞା ଆଜ୍ଞା ନମସ୍କାର, ମୋ ନାଁ କୃଷ୍ଣଚନ୍ଦ୍ର ଦାସ। ଏଇ ଅଞ୍ଚଳରେ ମୋର ଆପଣ ଯେଉଁ ଦେଖୁଛନ୍ତି ଏଇ ଅଞ୍ଚଳରେ ମୋର 3 ଏକର ସମ୍ପତ୍ତି। ଏଇଠି ମୁଁ ଚାଷ କରେ କଖାରୁ, ପୋଟଳ ଏବଂ ଜହ୍ନି, ଭେଣ୍ଡି ଏସବୁ ବିଭିନ୍ନ ପ୍ରକାର ଫସଲ ଚାଷ କରେ। କିନ୍ତୁ ପ୍ରତିବର୍ଷ ଏଇ ବନ୍ୟା ଜଳରେ ଏ ଅଞ୍ଚଳ ମୋର ନଷ୍ଟ ହେଉଛି। କିନ୍ତୁ ଏ ବାବଦରେ ଆଗରୁ ଆମେ ବି ଅଭିଯୋଗ କରିଥିଲୁ, କିନ୍ତୁ ଗୋଟେ ଘେରିବନ୍ଧ ହୋଇଥିଲା, କିନ୍ତୁ ସେ ଘେରିବନ୍ଧ ସେ ନଦୀ ଗର୍ଭରେ ଲୀନ ହୋଇଗଲା। କିନ୍ତୁ ଏ ପ୍ରତିବର୍ଷ ବନ୍ୟା ଜଳ ଆସି ଆମ ନଷ୍ଟ କରୁଛି। ଏଥିପ୍ରତି ସରକାର ଯଦି କିଛି ଧ୍ୟାନ ଦିଅନ୍ତେ, ଆମେ ଏସବୁ ଫସଲ ଆମେ ଲୋନ୍ ଆକାର କରିକି କରୁଛୁ, କିନ୍ତୁ ନଷ୍ଟ ହେଉଛି, ଆମେ ଋଣ ଶୁଝିପାରୁନୁ, ଏସବୁ ସମସ୍ୟାର ସମ୍ମୁଖୀନ ହେଉଛୁ। ସରକାର ଯଦି ଏସବୁ ଘେରିବନ୍ଧ ଆଉ ଯଦି ଭଲ ଭାବରେ କରନ୍ତେ, ଆମେ ନିଶ୍ଚିନ୍ତ ଏସବୁ ବିପଦରୁ ଆମେ ମୁକ୍ତି ହୋଇପାରନ୍ତୁ। ଆପଣ ଶୁଣୁଥିଲେ ରାଜ୍ୟ ସରକାରଙ୍କର ଯେଉଁ ଘୋଷଣା, ଚାଷୀଙ୍କ ପାଇଁ ଆମେ କାର୍ଯ୍ୟ କରୁଛୁ, ଇଏ ପ୍ରତି ବର୍ଷ ଏ ବର୍ଷ ହୋଇନାହିଁ, ଇଏ ସବୁ ବର୍ଷ ଏଇଭଳି ପାଣି ଆସିଲେ ଆଉ ଲଘୁଚାପ ବର୍ଷା ହେଲେ ଏ ଅଞ୍ଚଳବାସୀ ଏଇଭଳି ଚାଷୀମାନେ ହୀନସ୍ଥା ହେଉଛନ୍ତି। ଲକ୍ଷ ଲକ୍ଷ ଦୁଇ କୋଟି ଟଙ୍କାର ଋଣ କରିକିନି ବି ଫସଲ ପାଇପାରୁନାହାନ୍ତି ଆଉ ତାଙ୍କ ଫସଲ ନଷ୍ଟ ହେଉଛି। ଆସନ୍ତୁ ଆଉ ଜଣେ ଅଛନ୍ତି ମଉସା, ଜଣେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁ? ମୋ ନାଁ ପ୍ରହଲ୍ଲାଦ କାଣ୍ଡି। କ'ଣ କହିବେ, ଏମିତି ସବୁ ବର୍ଷ ହେଉଛି। ଆପଣ ଭୋଟ ଦେଉଛନ୍ତି, ଆପଣଙ୍କ କତିକି ନେତା ବି ଆସୁଛନ୍ତି, କ'ଣ ନେତାମାନେ କହୁଛନ୍ତି? ହଁ ବ୍ୟବସ୍ଥା କରିବା, କିନ୍ତୁ ବ୍ୟବସ୍ଥା କରିବା ବୋଲିକିରି ଆଉ 25 ବର୍ଷ ହେଲା, 30 ବର୍ଷ ପର୍ଯ୍ୟନ୍ତ ବ୍ୟବସ୍ଥା କିଛି କରୁନାହାନ୍ତି। ଆପଣ କୁହନ୍ତୁ ଆଜି ଯେଉଁଭଳି ଅବସ୍ଥାରେ ଆପଣମାନେ ପଡ଼ିଛନ୍ତି, ଲକ୍ଷାଧିକ ଟଙ୍କା ଋଣ କରିକିନି ଆପଣ ସୋସାଇଟି ନଷ୍ଟ ହୋଇଛି, ଏସବୁ ସମସ୍ୟା ହେଲାଣି, କିଏ ପ୍ରଶାସନ ଅଧିକାରୀ କିଏ କିମ୍ବା ଏଠିକାର ଯାହାଙ୍କୁ ଆପଣ ଭୋଟ ଦେଇ ନିର୍ବାଚିତ କରିଛନ୍ତି ସିଏ ଆସିକି ଆପଣଙ୍କ ପାଖରେ ପହଞ୍ଚିଲେଣି କି? ନାଇଁ, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତେଣୁ ଆମେମାନେ ସବୁ ହତାହାସ ହୋଇକରି ବସିଛୁ ଚାଷୀ ଭାଇମାନେ, ଜଣେ ନୁହଁ 50-50 ଜଣ ଚାଷୀ ଆମର ପାଟପୁର ଗ୍ରାମର 50 ଜଣ ଚାଷୀ କେବଳ ଏଇ କଲରା ଝୁଡ଼ଙ୍ଗ କଖାରୁ ବେଶୀ କରିଥିଲେ, ସବୁ ବ୍ୟାଙ୍କ ଲୋନ୍ କରି ସୋସାଇଟି ଲୋନ୍ କରିକିରି ସବୁ କରିଥିଲୁ ଆମେ, କିନ୍ତୁ ଆମେ ଉପକୃତ ହୋଇପାରୁନୁ, ଏଇ କାହା ଲୋନ୍ ଋଣ ଶୁଝିପାରିବୁନି ସରକାରଙ୍କର। ଆପଣ ଶୁଣୁଥିଲେ ଜନପ୍ରତିନିଧି ଯିଏ ଦୁଃଖ ସୁଖର ସାଥୀ, ଏଭଳି ଅବସ୍ଥାରେ ଚାଷୀଙ୍କ ପାଖକୁ ତାଙ୍କ କ୍ଷତିପୂରଣ ନ ଦିଅନ୍ତୁ କିନ୍ତୁ ସାନ୍ତ୍ୱନାଟାଏ ଦେବା ପାଇଁ ବି ଏପର୍ଯ୍ୟନ୍ତ ଆସିପାରିନାହାନ୍ତି। ଇଏ ହେଉଛି ଦୋହରା ଚରିତ୍ର ଏଠିକାର ଜନପ୍ରତିନିଧିଙ୍କର। ଆସନ୍ତୁ ଆମର ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ଚାଷୀ ଭାଇ ସହିତ ମତାମତ ନେବା। ଆପଣ କେତେ ଏକରରେ ଚାଷ କରିଥିଲେ? ଆମେ ଏପଟରେ 3 ଏକର କରିଥିଲୁ କଖାରୁ ଚାଷ। ଆପଣଙ୍କର କେତେ ଟଙ୍କାର ପ୍ରାୟ ନଷ୍ଟ ହୋଇଛି? ପ୍ରାୟ 2 ଲକ୍ଷ ଟଙ୍କାର ନଷ୍ଟ ହୋଇଯାଇଛି। କିନ୍ତୁ ନଷ୍ଟ ହେଲା ଯେ ନଷ୍ଟ ହେଲା ହେଲା ଆମେ ନଈ ବନ୍ଧରେ ବସିକିନି କାନ୍ଦୁଛୁ, ଏପର୍ଯ୍ୟନ୍ତ ଆମର ପ୍ରତିନିଧି ଯାହାକୁ ଏଠି କରିଛୁ ଏପର୍ଯ୍ୟନ୍ତ କେହି ଆସିଲେନି। ପ୍ରତିନିଧି କରିଛନ୍ତି ଆମର ପଞ୍ଚାୟତର ସରପଞ୍ଚ କରିଛୁ, ଆଉ ଜିଲ୍ଲା ପରିଷଦ ଅଛନ୍ତି, ଗ୍ରାମ ଇଏ ଅନ୍ୟାନ୍ୟ ସବୁ ସଂସ୍ଥାର ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିଲେନି। ବିଧାୟକ ବି ଏପର୍ଯ୍ୟନ୍ତ କହିଲେନି କ'ଣ କେମିତି ଅଛନ୍ତି ସେଠି ନଈ ବନ୍ଧରେ। ଆମ ହଜାର ହଜାର ଲୋକ ବସିକିନି ଫସଲକୁ ଅନେଇ କାନ୍ଦୁଛୁ, କେହି ଶୁଣିବାର ନାହିଁ ନା କେହି ଦେଖିବାର ନାହିଁ। ଏଇ ଯେଉଁ ଗୋଟାକ ହେଉଛି ପାଣି ଯାଉଛି ସବୁ ବର୍ଷ, ଏଇଟା ପୋତି ହେଇଗଲା ତଳେ, ଇଏ ପଶିଗଲାଠୁ ପାଣି ଆସିକିନି ଉପର ପାଣି, ଇଏ ପାସ୍ କରିପାରୁନି, ଏଠି ଗୋଟେ ବି ପୋଲ ହେଇପାରୁନି ଇଏ ପାଣି ପାସ୍ କରିବାକୁ। ହଜାର ହଜାର ଏକର ଦେଖନ୍ତୁ ସେମିତି ପାଣି ନାଗି ରହିଛି, ଆଜି ଯାଏଁକେ 3 ଦିନ ହେଲା ପାଣି ଛାଡ଼ିବ ନାହିଁ। ଆମେ ଏଇ ଓଦା ସୁଟପୁଟ ହେଇକିନି ସେ କଖାରୁ ସବୁ ଭାସିଗଲା, ଯିଏ ଗୋଟା ଗୋଟା ଅଛି ତାକୁ ଛାଣିକିନି ଆଣୁଛୁ, କିନ୍ତୁ କେହି ଆମର ଏଠି ଦୁଃଖ ବୁଝିବାକୁ ନାହାନ୍ତି। ଆମେ ଖାଲି ଆସୁଛନ୍ତି ଭୋଟ ଦିଅ, ଆଉ ଭୋଟ ଦେଇସାରିଲା ପରେ ଯିଏ ଯିଏ ବାଟରେ ସିଏ ବାଟରେ ତାଙ୍କ ଚୁପ୍ ରହିବେ, ଖାଲି ସାନ୍ତ୍ୱନା ଦେଉଛନ୍ତି। ହଜାର ହଜାର ଚାଷୀ ଆମର ସବୁ ଯାକ ସମ୍ପତ୍ତି ଏଇ ନଈ କରେ, ଘେରିବନ୍ଧ ଗୋଟା କଲେ ଆସିକିନି କ'ଣ ଘେରିବନ୍ଧ କରିଦେଇ ଚାଲିଗଲେ କୋଟି କୋଟି ଟଙ୍କାର, ସେ ପଥର କୁଆଡ଼େ ନଈ ଭିତରେ ବୁଡ଼ିଗଲାଣି, ଘେରିବନ୍ଧ ନା ନା ଫେରିବନ୍ଧ ନାହିଁ। ଏଇଭଳିଆ ସରକାର ଆମକୁ ଦେଖୁଛନ୍ତି, ଆମେ ତ ଏମିତି ପଡ଼ିକିନି କାନ୍ଦୁଛୁ ନଈ ବନ୍ଧରେ ହଜାର ହଜାର ଲୋକ କାଲିଠାରୁ। ଆପଣ ଶୁଣୁଥିଲେ ଯେ ଯେଉଁ ନବୀନ ବାବୁଙ୍କ ସରକାରକୁ ନେଇ ବାହାସ୍ଫୋଟ ମାରନ୍ତି ଯେ ଚାଷୀଙ୍କ ପାଇଁ, ଚାଷୀଙ୍କ ସ୍ୱାର୍ଥ ପାଇଁ ଦିନରାତି କାମ କରୁଛନ୍ତି, ସେ ଚାଷୀ ଭାଇ କ'ଣ କହୁଛନ୍ତି?
ଅନ୍ୟପଟେ ବର୍ତ୍ତମାନ ଆମେ ଯୋଗାଯୋଗ କରିବା ପାଇଁ ଚାହୁଁଥିଲୁ ପ୍ରଶାସନ ଅଧିକାରୀଙ୍କଠୁ ନେଇକିନି ସ୍ଥାନୀୟ ପ୍ରତିନିଧିମାନଙ୍କ ସହିତ, କିନ୍ତୁ ସମସ୍ତେ କାର୍ଯ୍ୟବ୍ୟସ୍ତ, କାରଣ ତାଙ୍କ ସଚିବ ଆସିବେ ବୋଲି ମଞ୍ଚା ବାନ୍ଧୁଛନ୍ତି। ଇଏ ବିଜୁ ଜନତା ଦଳର ଯେଉଁ କଥାରେ ଅଛି, ହାତୀର ଦେଖେଇବା ଦାନ୍ତ ଖାଇବା ଦାନ୍ତ, ଯେଉଁଭଳି ଏମାନଙ୍କର କାର୍ଯ୍ୟ କରିବାର ଶୈଳୀ ଆଉ କଥା କହିବା ଶୈଳୀ ସେହିଭଳି ଦେଖାଯାଉ। ଏ ଖବର ପ୍ରସାରଣ ପରେ ଚାଷୀ ଭାଇମାନଙ୍କ ପାଖକୁ ପ୍ରଶାସନ ନା ଜନପ୍ରତିନିଧି କିଏ ଆସୁଛନ୍ତି, ତାଙ୍କ ଦୁଃଖ ବିଚାର କରୁଛନ୍ତି, ଏହା ରହିଲା ଦେଖିବାକୁ ବାକି। କଟକ ଜିଲ୍ଲା ସାଲେପୁରରୁ ରତିକାନ୍ତ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।